ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର ଦେଖାଇଛି କେତେ ସୁନ୍ଦର ବାକ୍ୟଟେ ଲେଖା ହେଇଛି ଦେଖନ୍ତୁ। ହଁ ମହାପୁରୁ ସେଠି ପଳେଇଛନ୍ତି ମୁଁ ଦେଖିଲି। ହଁ ଚାଲନ୍ତୁ ଫ୍ରେଣ୍ଡସ୍ ସାର୍ଙ୍କର ଗାଁ ଟିକେ ବୁଲି ଆସିବା। ଏଇଟା ହେଉଛି ପୋଖରୀ ଆପଣମାନେ ଦେଖିପାରୁଛନ୍ତି। ମୁଁ ଏଇ ରାସ୍ତାରେ ଆସୁଥିଲି ଚାଲି ଚାଲି ଯାଉଛି ଗୋଟେ ଗାମୁଛାଟେ ଧରିଛି ଆପଣମାନେ ଜାଣିପାରୁଛନ୍ତି ମୁଁ କୁଆଡ଼କୁ ଯାଉଛି। ଆଉ ଏପଟେ ତ ଘଞ୍ଚ ଜଙ୍ଗଲ ହେଇକି ଅଛି। ଆଉ ସାର୍ଙ୍କର ଗାଁ ବହୁତ ବଢ଼ିଆ। ଆମ ଗାଁରେ ତ ଏଡ଼େ ବଡ଼ ପୋଖରୀଟିଏ ବି ନାହିଁ। ପୋଖରୀର ଚାରିପାର୍ଶ୍ୱରେ ନଡ଼ିଆ ଗଛ ଯାକ ରୋଇଛନ୍ତି। ଦେଖନ୍ତୁ ଗୋଟେ ଲାଇଟ୍ ସେଟିଂ ବି ହେଇଛି। ବେଶୀ ଗରମ ହେଇକି ଅଛି। ଆଉ ମୋତେ ତ ପୁରା ଝାଳ ଫୁଟି ଯାଇଛି। ଗାଡ଼ି ଟିକେ ସଫା କରୁଥିଲି ତ ଟିକେ ଗନ୍ଧିଆ ମନ୍ଦିଆ ହେଇକି ଥିଲା। ଆଉ ଝାଳ ଫୁଟିଗଲାଣି। ବର୍ତ୍ତମାନ ଟିକେ ପୋଖରୀକୁ ଆସିଛି ଗାଁ ଦାଣ୍ଡ ବୁଲିବା ପାଇଁ ସାର୍ଙ୍କର। ତ ଏଠି ଟିକେ ଆମେ ବୁଲିବା। ବହୁତ ବଡ଼ ଗାଁଟେ ଦେଖନ୍ତୁ ଚାରିଆଡ଼େ ବି ଘର ଦ୍ୱାର ସବୁ ହେଇକି ଅଛି। ଆପଣ ତ ଜାଣିପାରୁଥିବେ ବ୍ରହ୍ମପୁରରେ ସାଇକେଲ ବେଶୀ। ଯେତେବେଳେ ତେଲ ରେଟ୍ ହେଇଗଲା ଏଇ ଗୋଟେ 6 ମାସ 8 ମାସ ପୂର୍ବରୁ ତେଲ ରେଟ୍ ବେଶୀ ହେଇଗଲେ ସାଇକେଲ ବୁଲଉଥିଲେ ଲୋକେ। ଏଇଠି ଗୋଟେ ଦେଖିପାରୁଛନ୍ତି ଏତେ ସୁନ୍ଦର ଏଇଟା ଗୋଟେ ଆଟଲାସ୍ ସାଇକେଲ। ୟାର ସାଇକେଲ ଯେ ଚଲେଇଛି ଏଇ ସାଇକେଲର ମଜା ସବୁଠୁ ଅଲଗା। ଚାଲନ୍ତୁ ଫ୍ରେଣ୍ଡସ୍ ଟିକେ ନିତ୍ୟକର୍ମ ଟିକେ କରିଦେବା। କର୍ମ କରିସାରିଲା ପରେ ପୁଣି ଥରେ ଭିଡ଼ିଓକୁ ଆରମ୍ଭ କରିବା। ସାର୍ଙ୍କର ଘରକୁ ଯିବା। ଏପଟ ଯିବା। ଏଇଟା ତ ପୋଖରୀଟା ସାର୍ଙ୍କ ଗାଁର ପୋଖରୀ ଏଇଟା। ତ ମୁଁ ପାହାନ୍ତିଆ 3ଟା ବେଳକୁ ଉଠିକି ମୋର ନିତ୍ୟକର୍ମ ସରିଯାଇଥିଲା। ତଥାପି ସେଇଟା ଥରବରିଆରେ ଭଲରେ ହେଇନଥିଲା। ତେଣୁକରି ସାର୍ଙ୍କର ଗାଁ ପୋଖରୀ ପାଖକୁ ଆସିକି ଆଉ ଟିକେ ନିତ୍ୟକର୍ମ ସାରିଦେଲି। ଏବେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଗଲା। ତାପରେ ଏଇଠୁ ସାର୍ଙ୍କର ପୂଜା ଚାଲିଛି। ପାଖାପାଖି ଘଣ୍ଟା 2 ଘଣ୍ଟା ପରେ ପୁଣି ଆମେ ଫେରିଯିବା ନିଜ ଗାଁକୁ। ବର୍ତ୍ତମାନ ଚାଲନ୍ତୁ ଆମେ ଯେଉଁଠି ଗାଡ଼ି ରଖୁଥିଲେ ସାର୍ଙ୍କ ଦାଣ୍ଡ ପାଖାପାଖି ସେଠିକି ଯିବା। ଗାଡ଼ି ପାଖକୁ ଯିବା। ଆଉ ସାର୍ ଏବେ ମୋତେ ଫୋନ୍ କରୁଥିଲେ। ତ ମୁଁ କହିଲି ଆଦେଶ କେଉଁଠି ଅଛୁ କହିଲେ। ମୁଁ କହିଲି ସାର୍ ମୁଁ ଟିକେ ପୋଖରୀକୁ ଆସିଛି କହିବାରୁ ଠିକ୍ ଅଛି ମୁଁ ବ୍ୟସ୍ତ ଅଛି ପୂଜାରେ ତମେ ଆସ ଘରକୁ କହିଲେ ଡାକିଛନ୍ତି। ତେଣୁକରି ଚାଲନ୍ତୁ ଯିବା। ଏ ରାସ୍ତା ଦେଇକି ଟିକେ ଯିବା ଗାଁ ପରିଦର୍ଶନ କରିବା ଆମେ। ବହୁତ ଭଲ ଲାଗୁଛି ତ। ଏଇଟା ଗୋଟେ ଆଶ୍ରମଟା। ଭିତରେ ବି ରହୁଛନ୍ତି ଲୋକେ। ଦେଖନ୍ତୁ ନଡ଼ିଆ ଗଛ ବହୁତ ଦେଖନ୍ତୁ ଏତେ ଲମ୍ବା ଲମ୍ବା କିଏ ଚଢ଼ୁଛି ବା ନଡ଼ିଆ ଗଛ ଗୁଡ଼ାକ। ଏପଟ ବାଡ଼ି ବଗିଚା ସବୁ ଅଛି। ଦେଖନ୍ତୁ ନଡ଼ିଆ ଗଛ। ଏପଟେ ବି ଗାଁ ଛୋଟ ପୋଖରୀ। ଲେଡ଼ିସ୍ ଗୁଡ଼ାକ ତାଙ୍କେ ଗାଧାବିଧା କରିବାକୁ ଆସନ୍ତି। ତ ବେଶୀ ଗରମ ହେଉଛି ସେଇ ଦୃଷ୍ଟିରୁ ମୁଁ ଟାୱାଲ୍ ଗୋଟେ ପୋଛି ଥାଉଛି ମୋ ମୁହଁ। ଲାଷ୍ଟ ମାସ ଏପ୍ରିଲ ନା ମେ'ରେ କଥା କହୁଛି ଆପଣମାନଙ୍କୁ। ସେତେବେଳେ ବହୁତ ଖରା ହେଇଥିଲା। ଏତେ ଗରମ ହେଉଥିଲା କହିଲେ ନ ସରେ। ମୁଁ ରୁମାଲ ଧରୁଥାଏ ପୋଛି ମୁହଁ ସାରା ପୁରା ଗରମ ମାନେ ଲାଲ ହେଇଯାଇଥିଲା। ଏଇଟା ଗୋଟେ ସୁନ୍ଦର କୁଟା ଘରଟେ ତିଆରି କରୁଛନ୍ତି। ଦେଖନ୍ତୁ ଏଇଟା କି ଫଳ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା କି ଫଳ ଏଇଟା। ଚାଲନ୍ତୁ ଫ୍ରେଣ୍ଡସ୍ ଆଉ ଟିକେ ଆଗକୁ ଯିବା। ଏଇ ରାସ୍ତାରେ ଏଠି ବି ଗୋଟେ ପୋଖରୀଟି ଅଛି। ମାନେ ଏ ଗାଁରେ ଏତେ ବଡ଼ ଗାଁରେ ଏଠି ଗୋଟେ ପୋଖରୀ ଅଛି। ଆଉ ଏ କରକୁ ଗୋଟେ ପୋଖରୀ ଅଛି। ଦେଖନ୍ତୁ ମାନେ ଦିଟା ପୋଖରୀ ଅଛି। ଏପଟ ଏ ଗାଁର ଏ ସାହିରେ ଲୋକମାନେ ଏ ପୋଖରୀରେ ଗାଧାବିଧା କରନ୍ତି। ସେ ଗାଁର ଲୋକମାନେ ସେ ପୋଖରୀରେ ଗାଧାବିଧା ହେଉଛନ୍ତି। ଚାଲନ୍ତୁ ଆଉ ଟିକେ ଯିବା। କ'ଣ କ'ଣ ଅଛି ଟିକେ ଦେଖିବା। ବହୁତ ସୁନ୍ଦର ଲାଗୁଛି ମଜା ବି ଲାଗୁଛି। ଗାଁ କା ଭାଇ ବୁଝିଲେ। ଗାଁରେ ରହିବା ଅଲଗା ପ୍ରକାର। ଆମ ଗାଁରେ ତ ପୋଖରୀ ନାହିଁ। କୂଅ ମିଳିବ ଆଉ ନଳକୂଅ ବି ମିଳିବ। ଗାଁରେ ପୋଖରୀ ଥିବ ନା ବହୁତ ଭଲ ଲାଗିବ। ଛୋଟ ଛୋଟ ପିଲାମାନେ ଡେଉଁଥିବେ ଡଙ୍ଗା ବୁଡ଼ଉଥିବେ। ସନ୍ଧ୍ୟାକାଳୀନ ସକାଳୁ ସାନେ ଗାଧୋଇବାକୁ ବହୁତ ଭଲ ଲାଗିବ। ସେଠି ପହଁରିବାକୁ ବି ଶିଖିପାରିବେ ଆପଣ। ଆଉ ଯେତେବେଳେ ପୋଲିସ ବାହାରୁଥିବ ପହଁରିବାଟା ତ ନିହାତି ଦରକାର। ମୁଁ ନିଜ ଗାଁରେ ପୋଖରୀ ନଥାଏ ସେଇଟା ନଦୀରେ ଆମେ ଶିଖୁଥିଲୁ। ଚାଲନ୍ତୁ ଆମେ ଗାଁ ପାଖାପାଖି ପହଞ୍ଚିଲେ। ଏଇଟା ହେଉଛି ଏମିତି ରାସ୍ତା କିଛି ଅଛି। ଆଉ ଏଇଟା ବୋଧେ ମୁଁ ଯାହା ଭାବୁଛି ଏଇଟା ଛେଳି ଗୁହାଳଟା। ଦେଖନ୍ତୁ କେଡ଼େ କେଡ଼େ କୁଟା ଗୁଡ଼ାକ ଅଛି। ଏଇଟା ଗୋଟେ ମନ୍ଦିରଟେ ଥିବା ଦେଖୁଥିଲି କୁଆଡ଼େ ଗଲା। ଏଇଟା ଜଗନ୍ନାଥଙ୍କ ମନ୍ଦିର ବୋଧେ। ଏଇଟା ଏଣ୍ଟ୍ରାନ୍ସଟା। ଆଉ ଟିକେ ଭିତରକୁ ଯିବା। ଲଗଭଗ ଲାଗୁଛି ମୋତେ ଏଇଟା ଜଗନ୍ନାଥ ମନ୍ଦିର ହେଉଥିବ। ଏଇଟା ସ୍କୁଲ।
ଏଠି ଦେଖନ୍ତୁ ଦୟାକରି ଚପଲ ବାହାରେ ରଖନ୍ତୁ ରାଧେ ରାଧେ ଲେଖାଇଛି। ଏଇଟା ଜଗନ୍ନାଥ ମନ୍ଦିର ହରେ ରାମ ଦେଖନ୍ତୁ ପୋଖରୀ ପାଖରେ ବହୁତ ଭଲ ଲାଗିଲା ଗାଁ ପରିଦର୍ଶନ କରିକି। ଚାଲନ୍ତୁ ଆମେ ପଛକୁ ଯିବା, ଆମେ ଭିତରକୁ ଟିକେ ଯିବା, ମନ୍ଦିର ଟିକେ ବୁଲିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟିଏ ହେଇଛି। ମୁଁ କହିଥିଲି ଜଗନ୍ନାଥ ମନ୍ଦିର, ସତ କଥା ଏଇଟା ଜଗନ୍ନାଥ ମନ୍ଦିର ହେଇଛି। ଆଉ ଏପଟେ କେମିତି କିଛି ଅଛି, ଆଉ କିଛି ଜାଣିବା ଶୁଣିବା କଥା ଲେଖା ହେଇଛି ଏଠି। ଏଠି ଲେଖା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ବାକ୍ୟଟେ। ହଁ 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 ଆଜ୍ଞା ଆଜ୍ଞା ଆଉ ଭୋଗ ହେଇସାରିଲାଣି ବୋଧେ? ଆପଣଙ୍କ ସାଙ୍ଗ? ଆଚ୍ଛା ଦେଖନ୍ତୁ ଫ୍ରେଣ୍ଡସ୍, ସାର୍ଙ୍କର ସାଙ୍ଗ ହେଉଛି ଏ ମନ୍ଦିର ନନା ଜଣେ ଅଛନ୍ତି, ବହୁତ ଭଲ କଥାବାର୍ତ୍ତା। କିଛି ପରାମର୍ଶ ମୁଁ ନେଇଗଲି। ଏଠି ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି, ହନୁମାନ ମନ୍ଦିର ବି ସେପଟେ ଅଛନ୍ତି, ଠାକୁର ସବୁ ଏଠି ଅଛନ୍ତି। ଆଉ କେତେବେଳେ ଆସନ୍ତୁ ଏ ଗାଁକୁ। ଗାଁର ନା ନନା ଟିକେ? ହଁ ବୋମକି ଚିକିଡ଼ି ଭିତରେ ଦିଗପହଣ୍ଡି ବ୍ଲକ ବୋମକି ଗାଁରେ। ନନା ଆପଣ କେତେବେଳେ ଆସନ୍ତୁ, ମିଶିକି ଯାଆନ୍ତୁ। ଆଉ ରହିଲି ନନା, ରହିଲି ନନା, ହରେ କୃଷ୍ଣ, ରାଧେ ରାଧେ। ହଁ ନନା, ହଉ ରଜାନଟ, ଭାରତ ଲୀଳା, ରାମାୟଣ, ମହାଭାରତ ନାଇଁ କି? ଆଚ୍ଛା ହଁ ହଁ ଏଇଟା କଳାକାର ଗାଁଟା। ଆଚ୍ଛା ନନା ବି ବହୁତ ସୁନ୍ଦର କହିଲେ। ଠିକ୍ ଅଛି ଚାଲନ୍ତୁ ଫ୍ରେଣ୍ଡ, ଆମେ ନନାଙ୍କଠୁ କିଛି ପରାମର୍ଶ ନେଇଗଲେ। ବହୁତ ସୁନ୍ଦର ବାର୍ତ୍ତାଟି କହିଲେ। ଏ ଗାଁରେ ନା ସବୁ ପ୍ରକାର କଳା ଅଛି। ମହାଭାରତ ଅଛି, ଭାରତ ଲୀଳା ଅଛି, ଘୋଡ଼ା ନାଚ ଅଛି। ଏଇଟା କଳା ଜଗତର ଗାଁଟି। ଏଇଟା ପାଖାପାଖି ଚାକିରିଆ ବି OS IS ସବୁ ଡକ୍ଟର ଇଞ୍ଜିନିୟର ସବୁ ଅଛନ୍ତି। ଦୃଷ୍ଟିରୁ ବହୁତ ବଡ଼ ଗାଁଟି। ସେପଟ ଅଛି କିନ୍ତୁ ମୁଁ ଗାଁଟା ମୁଁ ବୁଲେଇ ପାରିବିନି, ଏତିକିରେ ମୁଁ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ ଏଇଠୁ ଭିଡ଼ିଓ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ରହିଲି, ବାଏ ବାଏ, ବନ୍ଦେ ମାତରମ୍।